ବେଶୀ ଡରିବେନି। ଆଉ ଯେଉଁମାନେ କାଲି ସକାଳୁ ଉଠିବେ ତାଙ୍କୁ ପୁଷ୍କରା ଏଇଠୁ ଗୁଡ୍ ମର୍ଣ୍ଣିଂ ବୋଲି କହିଦେବ। ମଶାଣିରେ ଅଛି, ରାତିରେ ଆପଣମାନଙ୍କୁ ମଶାଣିରୁ ଲାଇଭ ଭିଡ଼ିଓରେ ଆପଣଙ୍କ ପାଖକୁ ଆସିଛି। ରାତିରେ ବି ଆପଣଙ୍କ ନିଦରେ ପହଞ୍ଚିପାରେ, ପଶିଯାଇପାରେ, ଆଉ ଆପଣଙ୍କୁ ଟିକେ ଡରେଇ ବି ପାରେ, କିନ୍ତୁ ଡେଞ୍ଜରସ୍ ନୁହେଁ ପୁଷ୍କରା, ଜମାରୁ ବେଶୀ ଡରିବେନି। ଆଉ ଯେଉଁମାନେ କାଲି ସକାଳୁ ଉଠିବେ ତାଙ୍କୁ ପୁଷ୍କରା ଏଇଠୁ ଗୁଡ୍ ମର୍ଣ୍ଣିଂ ବୋଲି କହିଦେବ ଆଉ। ତ ବର୍ତ୍ତମାନ କିଛିଟା କମେଣ୍ଟସ୍ ପଢ଼ିଦେବି, କାହିଁକିନା କମେଣ୍ଟସ୍ ନ ପଢ଼ିଲେ ଆପଣମାନଙ୍କୁ ବହୁତ ରାଗ ଲାଗିବ ମୋ ଉପରେ। ବର୍ତ୍ତମାନ ସମୁଦ୍ର ପାଖରେ, ସମୁଦ୍ର ବାଲି ପାଖରେ, ପଛଆଡ଼େ ମୋର ସବୁ ଜୁଇ ଜଳୁଛି, ଆପଣମାନେ ଦେଖିପାରୁଥିବେ, ଏଯାକ ଜୁଇର ସବୁ ଡମି ଜୁଇ, ଏ ବର୍ତ୍ତମାନ ସବୁ ଲିଭିଗଲାଣି। ସୁଟିଂ ବର୍ତ୍ତମାନ ଏଇ ଜାଗାରେ ଶେଷ ହୋଇଗଲାଣି, ଆଉ ଗୋଟେ ଛୋଟିଆ ଚଙ୍କ ପରେ ଆମର ପ୍ୟାକଅପ୍ ହୋଇଯିବ। ଆରେ ବାପରେ ଏତେ ଲୋକ ଚାହିଁଛନ୍ତି, ମୁଁ ଭାବୁଥିଲି ସବୁ ଶୋଇପଡ଼ିଥିବେ, ଏତେ ଲୋକ ଚାହିଁଛନ୍ତି, ମାନେ ବାପରେ। ସମସ୍ତଙ୍କୁ ହାଏ, ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା, ସମସ୍ତଙ୍କୁ ଗୁଡ୍ ନାଇଟ୍ କହିବି ବୋଲି ଭାବିଥିଲି, କିନ୍ତୁ ମୋତେ ଲାଗୁଛି ଯେତିକି ଲୋକ ହେଲାଣି ବର୍ତ୍ତମାନ ସକାଳ ପର୍ଯ୍ୟନ୍ତ ଚାଲିବ, ଗୁଡ୍ ମର୍ଣ୍ଣିଂ ହୋଇଯିବ। ତା'ପରେ ସକାଳୁ ଆଜି ସୁଟିଂ ଚାଲିଥିଲା, ମୋ ତଣ୍ଟି ଫଣ୍ଟି ପୁରା ବସିଗଲାଣି, ପ୍ରବଳ ଗରମ ଖରା, ତା ଭିତରେ ମାନେ ଆପଣ ଦେଖିପାରୁଥିବେ ଯେଉଁ ନିଆଁର ଧାଂସରେ ପୁରା ଆଖିପାଖି ପୁରା, ମାନେ ମୁଁ ବର୍ତ୍ତମାନ ପୁରା ଗୋଟେ କବାବ ଟାଇପ୍ର ଫିଲ୍ କରୁଛି। ସମସ୍ତଙ୍କୁ ହାଏ, କେମିତି ଅଛନ୍ତି, ଦେଖିପାରୁଥିବେ କେଉଁ ଅବସ୍ଥାରେ ଅଛି।